ଏହି ଚାରୋଟି ଅଙ୍ଗକୁ ଆଙ୍ଗୁଠିରେ ବାରମ୍ବାର ଛୁଇଁବା ହୋଇପାରେ ଶରୀର ପାଇଁ ହାନିକାରକ। ମଣିଷ ସୁସ୍ଥ ରହିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥାଏ, କିନ୍ତୁ ବେଳେ ବେଳେ ନିଜ ଅଜାଣତରେ କିଛି ଏପରି ଭୁଲ କରି ବସିଥାଏ ଯାହାର ପରିଣାମ ତାକୁ ପରେ ଭୋଗିବାକୁ ପଡ଼ିଥାଏ। କିଛି ଲୋକଙ୍କର ଶରୀରର ବିଭିନ୍ନ ଅଂଶକୁ ବାରମ୍ବାର ଛୁଇଁବାର ଖରାପ ଅଭ୍ୟାସ ରହିଥାଏ। ସେମାନଙ୍କର ଏହି ଖରାପ ଅଭ୍ୟାସ ସେମାନଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା ଆପଣମାନେ ଆପଣଙ୍କ ଅଜାଣତରେ କରୁଥିବା ଏହି ଚାରୋଟି ଭୁଲ ବିଷୟରେ। କିଛି ଲୋକ ବାରମ୍ବାର ନିଜ ଆଖିକୁ ହାତରେ ମଳିଥାନ୍ତି। ଏପରି କରିବା ଦ୍ୱାରା ହାତର ବ୍ୟାକ୍ଟେରିଆ ଆଖିକୁ ଚାଲି ଯାଇଥାଏ, ଯାହାଦ୍ୱାରା ଆଖି କୁଣ୍ଡାଇ ହେବା ବା ପୋଡ଼ଜଳା ଭଳି ସମସ୍ୟା ଦେଖାଯାଇଥାଏ। ମୁହଁରେ ବ୍ରଣ ହେବା ଏକ ସାଧାରଣ ସମସ୍ୟା, କିନ୍ତୁ କିଛି ଲୋକ ମୁହଁରେ ବ୍ରଣ ହେଲେ ବାରମ୍ବାର ସେଥିରେ ହାତ ଲଗାଇଥାନ୍ତି, ଯାହାଦ୍ୱାରା ତାହାର ବ୍ୟାକ୍ଟେରିଆ ମୁହଁର ଅନ୍ୟ ଭାଗକୁ ଚାଲି ଯାଇଥାଏ। ଖାଦ୍ୟ ଖାଇବା ପରେ ଖାଦ୍ୟର କିଛି ଅଂଶ ପାଟିରେ ରହିଗଲେ କିଛି ଲୋକଙ୍କର ତାହାକୁ ନିଜ ହାତରେ ବାହାର କରିବାର ଖରାପ ଅଭ୍ୟାସ ରହିଥାଏ। ଏପରି କରିବା ଦ୍ୱାରା ହାତର ବ୍ୟାକ୍ଟେରିଆ ମୁହଁକୁ ଏବଂ ମୁହଁର ବ୍ୟାକ୍ଟେରିଆ ହାତକୁ ଆସିଯାଇଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନାକରେ ଆଙ୍ଗୁଠି ଭର୍ତ୍ତି କରିବା ଦ୍ୱାରା ନାକର ବ୍ୟାକ୍ଟେରିଆ ଆଙ୍ଗୁଠିକୁ ଏବଂ ଆଙ୍ଗୁଠିର ବ୍ୟାକ୍ଟେରିଆ ନାକକୁ ଚାଲି ଯାଇଥାଏ, ଯାହାଦ୍ୱାରା ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ।